ବିଫଳତାରୁ ଶିଖିଲେ ସଫଳତାର ରାସ୍ତା। ଦୁଇ ଭାଇ ମିଶି ପକାଇଲେ ମୂଳଦୁଆ, ଏବେ ବିଶ୍ୱର ଦିଗ୍ଗଜ ଫାର୍ମା କମ୍ପାନୀ। ଦେଶର ଜଣାଶୁଣା ଫାର୍ମା କମ୍ପାନୀ ମ୍ୟାନକାଇନ୍ ବିଶ୍ୱର ପ୍ରାୟ 34 ଦେଶର ବଜାରରେ କରୁଛି ରାଜ। ଖାସ କରି କମ୍ପାନୀର ମ୍ୟାନଫୋର୍ସ, ପ୍ରେଗାନ୍ୟୁସ୍ ଓ ଗ୍ୟାସୋଫାଷ୍ଟ ପ୍ରଡକ୍ଟ ସବୁଠାରୁ ଲୋକପ୍ରିୟ ମେଡିସିନ। ଏହାର ପ୍ରତିଷ୍ଠାତା ହେଉଛନ୍ତି ରମେଶ ଜୁନେଜା ଓ ରାଜୀବ ଜୁନେଜା। ଦୁଇ ଭାଇ ମିଶି 1995ରେ ପକାଇଥିଲେ କମ୍ପାନୀର ମୂଳଦୁଆ, କିନ୍ତୁ ସହଜ ନଥିଲା ଏହି ଯାତ୍ରା। ରମେଶ ଜୁନେଜା 1974ରେ ଫାର୍ମା କମ୍ପାନୀରେ ମେଡିକାଲ ପ୍ରତିନିଧି ବା ଏମ୍ଆର୍ ଭାବରେ କାମ ଆରମ୍ଭ କରିଥିଲେ। ମେଡିସିନର ସୁପାରିଶ କରିବା ପାଇଁ ଡକ୍ଟରଙ୍କୁ ଦେଖାହେବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ବସୁଥିଲେ ସେ, ଯାହା ତାଙ୍କ ପାଇଁ ନୀତିଦିନିଆ କଥା ହୋଇଯାଇଥିଲା। କାମ କରିବାର କିଛି ସମୟ ପରେ ସେ କମ୍ପାନୀରୁ ଦେଇଥିଲେ ଇସ୍ତଫା ଆଉ ଯୋଗ ଦେଇଥିଲେ ଲୁପିନ୍ ଫାର୍ମାରେ। ସେଠାରେ 8 ବର୍ଷ କାମ କରିବା ପରେ ସେ ଜଣେ ପାର୍ଟନରଙ୍କ ସହ ତିଆରି କରିଥିଲେ ନୂଆ କମ୍ପାନୀ, ଯାହାର ନାଁ ଥିଲା ବେଷ୍ଟୋକେମ୍। ଯଦିଓ ଏହି କମ୍ପାନୀ ସଫଳ ହୋଇନଥିଲା, କିନ୍ତୁ ସଫଳତାର ବାଟ ନିଶ୍ଚୟ ଦେଖାଇ ଦେଇଥିଲା। ବେଷ୍ଟୋକେମ୍ରୁ ଅଲଗା ହେବା ପରେ ରମେଶ ଭାଇ ରାଜୀବଙ୍କ ସହ ମିଶି ଆରମ୍ଭ କରିଥିଲେ ମ୍ୟାନକାଇଣ୍ଡର ଯୋଜନା। ଦୁଇ ଭାଇ ମିଶି କମ୍ପାନୀ ପାଇଁ ଯୋଗାଡ଼ କରିଥିଲେ 50 ଲକ୍ଷ ଟଙ୍କା। 2005ରେ କମ୍ପାନୀ ଅନେକ ପ୍ରଡକ୍ଟ ବାହାର କଲା, ଯାହା ବେଶ୍ ଚର୍ଚ୍ଚାକୁ ଆସିଥିଲା। 2004ରେ କମ୍ପାନୀ ଆମ୍ଲୋକାଇଣ୍ଡ ଏବଂ ଗ୍ଲିମଷ୍ଟର ଟାବ୍ଲେଟ୍ ଲଞ୍ଚ କରିଥିଲା। କମ୍ପାନୀ ବିପଦପୂର୍ଣ୍ଣ ଗର୍ଭଧାରଣ ସମୟରେ ଦିଆଯାଉଥିବା ଔଷଧ ଟ୍ରିବ୍ୟୁନ୍କୁ କରିଥିଲା ଲଞ୍ଚ। ମ୍ୟାନକାଇଣ୍ଡ ଟ୍ରିବ୍ୟୁନ୍ ମେଡିସିନ୍ ଆରମ୍ଭ କରିବାରେ ଭାରତର ପ୍ରଥମ କମ୍ପାନୀ। 25 ଜଣ ଏମ୍ଆର୍କୁ ନେଇ ଆରମ୍ଭ ହୋଇଥିଲା ମ୍ୟାନକାଇଣ୍ଡ କମ୍ପାନୀ। ପ୍ରଥମ ବର୍ଷରେ ହିଁ କରିଥିଲା 4 କୋଟି ଟଙ୍କାର ଆୟ। ଗ୍ରାହକଙ୍କ ନିକଟକୁ ପ୍ରଡକ୍ଟ ପହଞ୍ଚାଇବା ପାଇଁ ଦୁଇ ଭାଇ ମିଶି କରିଥିଲେ ଯୋଜନା, ଆଉ ମ୍ୟାନକାଇଣ୍ଡ ବ୍ରାଣ୍ଡ ପ୍ରଡକ୍ଟ ମ୍ୟାନଫୋର୍ସ ଓ ପ୍ରେଗାନ୍ୟୁସ୍କୁ ନେଇ ପ୍ରସ୍ତୁତ କରିଥିଲେ ବିଜ୍ଞାପନ। ଏହି ଆଡ୍ଗୁଡ଼ିକୁ ଟିଭିରେ ପ୍ରସାରଣ କରାଯାଇଥିଲା। କେବଳ ମ୍ୟାନଫୋର୍ସ କଣ୍ଡୋମ୍ ବିଜ୍ଞାପନ ମାଧ୍ୟମରେ ହିଁ ପ୍ରସିଦ୍ଧ ହୋଇଥିଲା ମ୍ୟାନଫୋର୍ସ କମ୍ପାନୀ। ପରେ କମ୍ପାନୀ ବିପି ଓ ଡାଇବେଟିସ୍ ଭଳି ରୋଗ ପାଇଁ ଆରମ୍ଭ କରିଥିଲା ମେଡିସିନ୍ ଉତ୍ପାଦନ। ଫାର୍ମାସି ବ୍ୟତୀତ କମ୍ପାନୀ FMCG ଓ OTC କ୍ଷେତ୍ରରେ ମଧ୍ୟ ବ୍ୟବସାୟ କରୁଛି। କମ୍ପାନୀ ଏସିଆ, ଆଫ୍ରିକା, ଦକ୍ଷିଣ ପୂର୍ବ ଏସିଆ, ଗଲ୍ଫ ଅଫ୍ ମେକ୍ସିକୋ ସମେତ ବିଶ୍ୱର ପ୍ରାୟ 34 ଦେଶରେ ବ୍ୟବସାୟ କରିଥାଏ। କମ୍ ମୂଲ୍ୟରେ ଗୁଣାତ୍ମକ ଉତ୍ପାଦ ଯୋଗାଇବା ଏହାର ଲକ୍ଷ୍ୟ ବୋଲି କମ୍ପାନୀ ଦାବି କରିଛି। ମ୍ୟାନକାଇଣ୍ଡ କେବଳ ଭାରତୀୟ ବଜାରରୁ 97% ରୋଜଗାର କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।